ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ତଳେ ମୋର ଶତ ସହସ୍ର ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟଦାଙ୍କ ଚରଣରେ ମୋର ଶତ ସହସ୍ର ପ୍ରଣାମ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ମାଆମାନଙ୍କୁ ମୋର ଜୟଗୁରୁ ଭଲ ପାଇବା ପ୍ରଣାମ ନିବେଦନ କରେ। ଆଜି ଏଇ ଭିଡ଼ିଓରେ ନୂଆ ଭିଡ଼ିଓଟିଏ କରିବି, ଦିବ୍ୟଲୀଳା, ଠାକୁରଙ୍କର ଆଉ ଗୋଟେ ଦିବ୍ୟଲୀଳା। ସେ ଦିବ୍ୟଲୀଳାଙ୍କ ନାଁ ହେଉଛି ଇଷ୍ଟ ପଥର ନେଲେ ପତିଙ୍କୁ ସତୀ ହେବେ ତୁମ ପତିବ୍ରତା, ଅନିଷ୍ଟ ପଥର ଦେଲେ ସାତ ସତୀତ୍ୱ ତୁମର ବିଗ୍ରହତା। ଆମର ଆରାଧ୍ୟା ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହେବା ପାଇଁ ଆମେ ଅଦୀକ୍ଷିତମାନଙ୍କୁ ଯେତେବେଳେ ଯାଜନ କରୁ, ସେତେବେଳେ ସେମାନଙ୍କର ପ୍ରଥମ କଥା ହୁଏ ଦୀକ୍ଷା। ଦୀକ୍ଷା ନେବାର କିଛି ଅସୁବିଧା ନାହିଁ, କିନ୍ତୁ ଆମିଷ ଆହାର ଆମେ ଛାଡ଼ିପାରିବୁ ନାହିଁ। ସମସ୍ତେ ଦୀକ୍ଷା ନେବାକୁ ଇଚ୍ଛା କରନ୍ତି, କିନ୍ତୁ ଆମିଷ ଖାଇବେନି ବୋଲିକି ଇଚ୍ଛା ଛାଡ଼ି ଦିଅନ୍ତି। ସେ ସେଇ କଥାକୁ ସେ ମାନେ ଇଷ୍ଟ ପଥର ନେଲେ ପତିକୁ, ସେଇ ବିଷୟରେ ମୁଁ ଏଇ କଥାଟା କହିବି। ପତି ତାଙ୍କ ପତ୍ନୀ କ'ଣ କରିଥିଲେ ନା, ପ୍ରଥମ ସାରାଂଶ କହିବା ପୂର୍ବରୁ ଆଗେ ମୂଳରୁ କିଛି କହୁଛି। ତାଙ୍କ ସେ ନିଜେ ତାଙ୍କ ସ୍ତ୍ରୀ ଥିଲେ, ପତି ପତ୍ନୀ ଥିଲେ ତାଙ୍କର ଦୀକ୍ଷିତ, କିନ୍ତୁ ସ୍ୱାମୀ ଦୀକ୍ଷିତ ନଥିଲେ। ତାଙ୍କ ବାପଘର ଲୋକ ସବୁ ଦୀକ୍ଷିତ ଥିଲେ, ଆମିଷ ଆହାର କରୁନଥିଲେ, କିନ୍ତୁ ତାଙ୍କ ସ୍ୱାମୀ ନଥିଲେ। ତାଙ୍କ ସ୍ୱାମୀଙ୍କୁ କେମିତି ଦୀକ୍ଷା ଦେଇଛନ୍ତି ସେ ମୁଁ ସେଇ ବିଷୟରେ ହିଁ ଯାଜନ କରିବି। ଯାଜନ କରୁଥିବା ବ୍ୟକ୍ତି ପ୍ରଥମେ ହଡ଼ବଡ଼େଇ ଯାଏ, କିଛି କହିପାରେ ନାହିଁ। ପ୍ରକୃତ ସମସ୍ତେ ଯାଜନ କଲାବେଳେ ସେମିତି ହୁଏ। ଠାକୁରଙ୍କ ଦୀକ୍ଷା ନେଲେ ତ ଆମିଷ ଆହାର କରିହେବନି, କେମିତି ଆଙ୍କୁ ବୁଝାଇବେ? ଦୀକ୍ଷା ନେବା ସହିତ ଆମିଷାହାରର ସମ୍ପର୍କ ମୋଟାମୋଟି ନ କହିଲେ ଚଳେ। ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ଆମେ ଆମିଷାହାର ପରିତ୍ୟାଗ କରିବୁ, କିନ୍ତୁ ଦୀକ୍ଷା ନେବାର ପ୍ରଥମ ପ୍ରଧାନ ସର୍ତ୍ତ ଆମିଷାହାର ପରିତ୍ୟାଗ ନୁହେଁ ନା, ଆଇଁଷ ଖାଇବା ନିଷେଧ ନୁହେଁ। ଆମେ ଦୀକ୍ଷା ନେଲେ ବି ଆଇଁଷ ଖାଇପାରିବା, ସେଇଟା ଆମ ଉପରେ ନିର୍ଭର କରେ। ଦୀକ୍ଷା ନେବାର ପ୍ରଥମ ପ୍ରଧାନ ସର୍ତ୍ତ ଆମିଷାହାର ପରିତ୍ୟାଗ ନୁହେଁ, ଏହା ଆମ ସମସ୍ତଙ୍କର ମନେ ରଖିବା ଉଚିତ। କେତେକ କ୍ଷେତ୍ରରେ ଦେଖାଯାଏ ବିବାହ ପୂର୍ବରୁ ପତିଦେବ ଦୀକ୍ଷିତ, ପତ୍ନୀ ଅଦୀକ୍ଷିତ ପରିବାରରୁ ଆସିଛନ୍ତି। ତାଙ୍କୁ ଯାଜନ କରିବାକୁ ସେ କହୁଛନ୍ତି, ମୁଁ ମାଛ ମାଂସ ଛାଡ଼ିପାରିବି ନାହିଁ। ପୁନଶ୍ଚ କେଉଁଠି ପତ୍ନୀ ଆଗରୁ ଦୀକ୍ଷିତା, ପତିଦେବଙ୍କୁ ଦୀକ୍ଷା ନେବା ପାଇଁ କହିଲେ ସେ ବି କହୁଛନ୍ତି ମାଂସ ମାଂସର କଥା ଛାଡ଼ିପାରିବି ନାହିଁ। ଏଇଭଳି ଭାବରେ ସବୁ ଘରେ କିଛି ନା କିଛି ହୁଏ। ଦୀକ୍ଷା ନେବାର କାର୍ଯ୍ୟ ଆସିଗଲେ ଦୀକ୍ଷା ନେବା କାର୍ଯ୍ୟଟି ଅଟକି ଯାଇଛି। ଯେକୌଣସି ବ୍ୟକ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେବା ପାଇଁ ସେଥିପ୍ରତି ଟିକେ ଇଚ୍ଛା ହେବା ଦରକାର। ଏଇଟା ହିଁ ପ୍ରଥମ ପ୍ରଧାନ ସର୍ତ୍ତ। ଦୀକ୍ଷା ନେଇଗଲା ପରେ ଶ୍ରୀ ଶ୍ରୀ ଠାକୁର ଶ୍ରୀଚରଣରେ ଆଶ୍ରିତ ହେବା ପରେ ସେ ମାନସିକ ପରିବର୍ତ୍ତନ ହେବା ନିଶ୍ଚିନ୍ତ। ସେତେବେଳେ ସେ କେଉଁ ଆହାର କରିବ ଆଉ କରିବନି ତା ସେ ନିଜେ ନିର୍ଣ୍ଣୟ କରିବ। ପ୍ରଥମରୁ ମାଛ ମାଂସ ଛାଡ଼ିବାକୁ ପଡ଼ିବ ଏପରି କଥା ଯାଜନ କରିବା ଆଦୌ ଉଚିତ ନୁହେଁ। ଦୀକ୍ଷିତ ଘରକୁ କୌଣସି କନ୍ୟା ବୋହୂ ହୋଇଗଲେ ତା'ର ଦୀକ୍ଷା ନେବାଟା ଏତେ କଷ୍ଟସାଧ୍ୟ ହୁଏ ନା, କାରଣ ପତି ଘରରେ ସ୍ୱାମୀ ଘରରେ ସମସ୍ତେ ଯେତେବେଳେ ଦୀକ୍ଷିତ ହୋଇଥାନ୍ତି, ତାଙ୍କ ଚାଲିଚଳନରେ ଚଳିବାକୁ ବେଶୀ ସମୟ ଗୋଟେ ସ୍ତ୍ରୀକି ଲାଗେ ନାହିଁ। ପରିବେଶର ବାଧ୍ୟବାଧକତାରେ ହେଉ କି ଦୀକ୍ଷା ନେଇଯାଇ ହେଉ, କିନ୍ତୁ ପତିଦେବ ଦୀକ୍ଷିତ ନୁହନ୍ତି, ସେ କଥାରେ ସମସ୍ୟା ସୃଷ୍ଟି ହୁଏ। ଯେଉଁ ଘରେ ଦେଖିବ ସ୍ତ୍ରୀ ଦୀକ୍ଷିତା ହେଇଥିବ, ତା ସ୍ୱାମୀ ଦୀକ୍ଷା ନେଇନଥିବ, ସେ ଘରେ କିଛି ନା କିଛି ଟିକେ ଅଘଟଣ ଆସିବ। ସ୍ୱାମୀଙ୍କୁ ବୁଝେଇବାକୁ ପଡ଼େ, ସ୍ୱାମୀଙ୍କୁ କହିବାକୁ ପଡ଼େ, ସ୍ୱାମୀ ଦୀକ୍ଷା ନିଅ, ଦୀକ୍ଷା ନିଅ, ବହୁତ କଷ୍ଟ କରିବାକୁ ପଡ଼େ ସ୍ୱାମୀଙ୍କ ପ୍ରତି। ଅଦୀକ୍ଷିତ ପରିବାରର ବିବାହ କରିଥିବା ଦୀକ୍ଷିତା କନ୍ୟା ପଡ଼େ ଅସୁବିଧାରେ। ତା'ର ପ୍ରଥମ ଚେଷ୍ଟା ହୁଏ ମୋର ପ୍ରାଣପ୍ରିୟ ସ୍ୱାମୀ ଦେବତା କେମିତି ଠାକୁରଙ୍କ ଶ୍ରୀଚରଣରେ ଆସିବେ। ପୁରୁଷ ହିସାବରେ ଏକ ପ୍ରକାର ଅହଙ୍କାର ଥାଏ ପୁରୁଷମାନଙ୍କର। ସ୍ତ୍ରୀ କଥାରେ କ'ଣ ମୁଁ ଦୀକ୍ଷା ନେବି, ସେ ଗୋଟେ ଅହଂ ତାଙ୍କୁ ଦର୍ଶନ ମାର୍ଗଦର୍ଶନ କରିବାରେ ଅସୁବିଧା କରେ। ଏଣୁ ସେ ନାନା ବାହାନା କରେ ଏବଂ ଦୀକ୍ଷା ନେବା ପାଇଁ ଚେଷ୍ଟା ମଧ୍ୟ କରେ। ଆଉ ମନେ ମନେ ଭାବେ ମୁଁ ଆମିଷ ଦୀକ୍ଷା ନେଲେ ଆମିଷ ଖାଇପାରିବିନି, ମୁଁ ଦୀକ୍ଷା ନେବାକୁ ଚେଷ୍ଟା କରିବି ନାହିଁ କି ଇଚ୍ଛା ବି ମୋର ନାହିଁ, ଏମିତି ସେ କହେ। ତୁମ ନ ଖାଅ, ମୁଁ ସେଥିରେ ମୋର ଆପତ୍ତି ନାହିଁ, କିନ୍ତୁ ମୋତେ ବାଧ୍ୟ କର ନାହିଁ। ଏପରି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା ହୁଏ। ସବୁ ଘରେ ସେଇଆ। ଏବେ ବି ଏପରି ଘଟଣା ଘଟୁଥିବା କେତେକ କ୍ଷେତ୍ରରେ ସେ କ୍ଷେତ୍ର କରଣୀୟ ନୁହେଁ। ପତ୍ନୀଦେବଙ୍କର ଇଷ୍ଟାନୁରୋଗ ପତିଦେବଙ୍କୁ ସତ୍ପଥରେ ଆଣିବାର ଏକମାତ୍ର ହିଁ ଉପାୟ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଚାହେଁ ସ୍ୱାମୀକି ଦୀକ୍ଷା ନେବା ପାଇଁ, ନ ଆଣିଲେ ତା ମନଟି ଭାରି କଷ୍ଟ ଲାଗେ। ନାରୀ ଚାହିଁଲେ ପୁରୁଷକୁ ଯେକୌଣସି ପଥରେ ନେଇଯାଇପାରିବ। ଯଦି ଅସତ୍ ପଥରେ ବି ନେଇଯାଇପାରିବ, ଭଲ ବାଟରେ ବି ନେଇଯାଇପାରିବ। ଗୋଟେ ସ୍ତ୍ରୀ ଉପରେ ସେଇଟା ସବୁବେଳେ ନିର୍ଭର କରେ। ଅବଶ୍ୟ ସେ ନେଇପାରିବ ବି। ସେଥିପ୍ରତି ଚେଷ୍ଟାରେ ଅବହେଳା, ନିଷ୍ଠାର ଅଭାବ, ଆଗ୍ରହର ଜମି ଇତ୍ୟାଦି କମ୍ କରେ। ନଚେତ୍ ପତିକୁ ସତ୍ପଥରେ ନେବାର ଚାବିକାଠିଟି କେବଳ ପତ୍ନୀଙ୍କ ପାଖରେ ହିଁ ଥାଏ। ପ୍ରାୟତଃ ଆଉ ଏହା କାହା ପାଖରେ ନଥାଏ। ପରିତାପର ବିଷୟ, ଏହା ତାହାର ଦୁରୁପଯୋଗ ହୋଇଛି ଏବଂ ଆସନ୍ତୁ ତାର ସଦୁପଯୋଗ କରିବା। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଏକ ବାସ୍ତବର ଘଟଣା ମୁଁ ଅବଲୋଚନ କରିବି। ଆମର ଜଣେ ଗୁରୁଭାଇ ଅଛନ୍ତି, ତାଙ୍କ ନାମ ହେଉଛି ଶ୍ରୀ ନାରାୟଣ ଚନ୍ଦ୍ର ଦାସ। ବିବାହ ହୋଇଯାଇଛି ସୈନିକ ସତ୍ସଙ୍ଗୀ ଦୀକ୍ଷା ଦୀକ୍ଷିତା କନ୍ୟା ସହିତ। ପତ୍ନୀ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ଶ୍ରୀତ। ସେ ପ୍ରଥମରୁ ଦୀକ୍ଷା ଦେଇ ଦୀକ୍ଷା ନିଅ ଏଇ ରଟ ଲଗାଇଛନ୍ତି। ଯେହେତୁ ତାଙ୍କ ବାପଘର ଲୋକ ସବୁ ଦୀକ୍ଷିତ ମଣିଷ, ସେ ତାଙ୍କ ସ୍ୱାମୀକି ଚାହୁଁଛନ୍ତି ଯେ ମୋ ସ୍ୱାମୀ ବି ଦୀକ୍ଷା ନିଅନ୍ତୁ। ଶ୍ୱଶୁର ଘର ସମସ୍ତ ମଧ୍ୟ ଦୀକ୍ଷିତ। ଏ ଶ୍ୱଶୁର, ଏଣୁ ଶାଶୁ, ଶ୍ୱଶୁର, ଶଳା ସମସ୍ତେ ବୁଝାଉଛନ୍ତି ଯେ ଦୀକ୍ଷା ନେବା ପାଇଁ। ନାରାୟଣ ବାବୁ କିନ୍ତୁ ଅମଙ୍ଗ। ତାଙ୍କର ଇଚ୍ଛା ନାହିଁ ମୁଁ ଦୀକ୍ଷା ନେବା ପାଇଁ, କାହିଁକି ନା ସେ ଆମିଷ ଛାଡ଼ିବାକୁ ପଡ଼ିବ। ଆଇଁଷ ତାଙ୍କର ପ୍ରବଳ ନିଶା, ଆଇଁଷ ଖାଇବା ତାଙ୍କର ଗୋଟେ ବହୁତ ବଡ଼ ଇଚ୍ଛା। ସେ ଭୀଷଣ ଭାବେ ଆମିଷଶାଣୀ ମଛ ଇଚ୍ଛା, ତାଙ୍କର ଇଚ୍ଛା ଥାଏ ଭୀଷଣ ଖାଇବେ। ନୂଆ ନୂଆ ବାହାଘର, ପତ୍ନୀଙ୍କ ସହିତ ମଧୁର ସମ୍ପର୍କ ଗଢ଼ି ଉଠିଛି। ସେଥିରେ ରୋକଠୋକ ମନା କରିଦେବା, ବିରୋଧ କରିବା, ବିରକ୍ତ କରିବା ସମ୍ଭବ ନୁହେଁ, ଉଚିତ ବି ନୁହେଁ। ଯୌନ ଅବସ୍ଥାରେ କେହି ଯୁବକ ଜାଣେ ଯୁବପତ୍ନୀ ସହିତ ନା ଝଗଡ଼ା କରେ ନା ବିରୋଧାଭାସ ସୃଷ୍ଟି କରେ। ନୂଆ ନୂଆ ବାହାଘର ବେଳେ ଅଲଗା ଗୋଟେ ଚାର୍ମ ଥାଏ। ଏଣୁ ନାନା ଭାବ ଚାଳିବା ନୀତି ଆଣେଇଛନ୍ତି ସେ। ଶ୍ୱଶୁର ଘର ଲୋକ ଯେତେବେଳେ ଧରନ୍ତି ତାକୁ ଦୀକ୍ଷା ନେବା ପାଇଁ, ସେମାନଙ୍କୁ ବି ବିରୋଧ କରି ହୁଏ ନା। ତା ହେଲା ମଧୁର ସମ୍ପର୍କ। ମଧୁର ସମ୍ପର୍କରେ ବିଦୁଅ ବିଷ ପକାଇଦେଲେ ତା ବିଷମୟ ହୋଇଯାଏ। ଶାଶୁ ଆଦର କରି କୁହନ୍ତି, ବାବା ଦୀକ୍ଷା ନେଇଯାଅ। ଶାଳୀ ଶାଳୀମାନେ ବି କୁହନ୍ତି, ଦୀକ୍ଷା ନେଇଯାଅ, ଦୀକ୍ଷା ନେଇଯାଅ, ନେଇଯାଅ। ସମସ୍ତେ କହିଲା ପରେ ହଉ ନେବା, ଏମିତି ସେ କାଟି ଚାଲନ୍ତି। ସନ୍ଧାନ କରି ପ୍ରୟୋଗ କରି ଚାଲନ୍ତି। ସେ ଭିତରୁ କିଛି ଉଦ୍ଦେଶ୍ୟ। ଆମିଷ ବାହାର ଛାଡ଼ିବା କିଏ? ପତିଦେବ ସତ୍ପଥରେ ଯାଉନାହାନ୍ତି, ଦୀକ୍ଷା ଗ୍ରହଣ କରୁନାହାନ୍ତି, ଏ ନେଇ ନବବିବାହିତା ପତ୍ନୀଙ୍କ ମନରେ ଅଭିମାନ, ଅଭିମାନିନୀ ନବବିବାହିତା ପତ୍ନୀଙ୍କର ମନଭଞ୍ଜନ କରିବାକୁ କିଏ ବା ଚାହେଁନା? କିନ୍ତୁ ମନୋରଞ୍ଜନ କରିବା ହେଲେ ଆମିଷ ଭୋଜନ ଯେ ପରିହାର କରିବାକୁ ପଡ଼ିବ। ମୁଁ ଏଇଠୁ ଭିଡ଼ିଓଟି ଶେଷ କରୁଛି। ଆର ଆଉ ଗୋଟେ ପାର୍ଟରେ ମୁଁ ଆଉ ତା'ର ସାରାଂଶ କହିବି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।